ସୁବିଧା ହେଉଛି ଆଗରୁ 63 ଭିତରେ 63,000 ଥିଲା ଆଜି 70,000 ପାଖାପାଖି ତ ଏତେ ପ୍ରୋବ୍ଲେମ୍ ହେଲେ ବି ଆମେ ଯାହା ବି ହେଲେ ଗୋଲ୍ଡ ତ ବହୁତ ଏସେନ୍ସିଆଲ୍ ଜିନିଷ ଗୋଟେ ଗୋଟେ ଟାଇମ୍ରେ ତ କିଣୁଛୁ ଆଉ କ'ଣ କରିବୁ ମୁଁ ଲାଷ୍ଟ ଏଇଠୁ ହିମାଲାବାରରୁ ହିଁ କିଣିଥିଲି ମୋ ପାଇଁ ଗୋଟେ ବ୍ରେସଲେଟ୍ କିଣିଥିଲି 50,000 ଥିଲା ସେତେବେଳେ ଗୋଲ୍ଡ ରେଟ୍ ଲାଷ୍ଟ ଇୟର୍ ଟାଇପ୍ର ସେଇ ଟାଇମ୍ରେ ହିଁ କିଣିଥିଲି ଆଜିକୁ 70,000 ତ ବହୁତ ହିଁ ମାନେ ଡ୍ରାଷ୍ଟିକ୍ ଚେଞ୍ଜ ସମସ୍ତଙ୍କର ଏସେନ୍ସିଆଲ୍ ଜିନିଷଟା ହେଲା ବହୁତ ଏସେନ୍ସିଆଲ୍ ସୁନା ସବୁ ପର୍ବପର୍ବାଣୀକୁ ହଉ କି ବାହାଘର ତ ସେଇଟା ଏତେ ପ୍ରାଇସ୍ ହେଲା ବେଳକୁ ବହୁତ ହିଁ ମାନେ ଡିଫିକଲ୍ଟ ହେଇଯାଉଛି ସମସ୍ତଙ୍କ ପାଇଁ ଆଶାରେ ଆସିଥିବୁ କି ଏତିକି ବଜେଟ୍ ଆମେ ରଖିଛୁ କିନ୍ତୁ ଆସିଲା ବେଳକୁ ଆଜି ମୁଁ 60,000 ଆମେ ଭାବିକି ଆସିଥିଲୁ ଦେଖିଲା ବେଳକୁ 70,000 ପାଖାପାଖି ତ ସେଇଟା ମାନେ ଗୋଟେ ହାର୍ଟ ବ୍ରେକ୍ ଟାଇପ୍ର ଲାଗେ ଭଲ ଲାଗେନି ତା'ପରେ ଏମିତି ହଠାତ୍ ହଠାତ୍ କି ଚେଞ୍ଜ ବି ଗୋଟେ ପ୍ରୋବ୍ଲେମ୍ ହଁ ନେଇ ହୁଏନି ଯେଉଁଟାକୁ ମାନେ ଯେଉଁଟା ଭଲ ଲାଗିଯାଇଥିବ ସେଇଟାକୁ ନେଇ ହେବନି ଆଜି ଯେଉଁ ରେଟ୍ ଅଛି 63,000 ଅଲମୋଷ୍ଟ ଆପଣ ଦେଖିବେ ଯେ ଆଜିକା ରେଟ୍ରେ ଏବେ ଯେଉଁ ଟ୍ରେଣ୍ଡ ଚାଲିଥିଲା ସବୁଠୁ ହାଇଏଷ୍ଟ ରେଟ୍ ଆଜି ହିଁ ଅଛି ତ ଅବିୟସ୍ଲି କଷ୍ଟମରଙ୍କ ଉପରେ ଟିକେ ଏଫେକ୍ଟ ପଡ଼ୁଛି କାରଣ ଏବେ ମ୍ୟାକ୍ସିମମ୍ କ'ଣ କରୁଛନ୍ତି ନା ଲାଇଟ୍ ୱେଟ୍ ଉପରେ ହିଁ ପ୍ରିଫର କରୁଛନ୍ତି ତ ତା ପାଇଁ ଆମ ପାଖରେ ଗୋଲ୍ଡ ପର୍ଚେସ୍ ପ୍ଲାନ୍ ବି ଅଛି ଯେଉଁଟାକି ଲୋକମାନେ ଏବେ ବେଶୀ ପ୍ରିଫର କରୁଛନ୍ତି ଆଟ୍ ଏ ଟାଇମ୍ ଆସିକି ପର୍ଚେସ୍ କରିବା ଅପେକ୍ଷା ମନ୍ଥଲି ୱାଇଜ୍ ଆସିକି ଦେଉଛନ୍ତି ଦେନ୍ 11 ମନ୍ଥ ପରେ ଆସିକି ପର୍ଚେସ୍ କରୁଛନ୍ତି ଗୋଲ୍ଡ ପର୍ଚେସ୍ ପ୍ଲାନ୍କୁ ବି ବେଶୀ ପ୍ରିଫର କରୁଛନ୍ତି ସୋ ଅବିୟସ୍ଲି ଯିଏ ଯାହାର ବଜେଟ୍ ଅଛି ମାନେ ସପୋଜ୍ ଦେଖନ୍ତୁ ଆମେ ଏମିତି ଗୋଟେ ସୋସାଇଟିରେ ପହଞ୍ଚୁଛେ ଯେମିତିକି ଗୋଲ୍ଡ ନହେଲେ ନଚଳେ ବଳିକା ତ ଗୋଲ୍ଡ ଯାହାର ହେଲେ କିଛି ନା କିଛି ଅକେଜନ୍ରେ ମ୍ୟାରେଜ୍ ବଗେରା ଯାହା ବି ହେଲେ ସବୁବେଳେ ଦରକାର ହେଉଛି ତ ପ୍ଲାନିଂ ଯାହାର ଥିବ ଯାହାର 20 ଗ୍ରାମ୍ ପ୍ଲାନିଂ ଅଛି ଏବେ 15 ଗ୍ରାମ୍ 16 ଗ୍ରାମ୍ କମାଇ ଦେଉଛନ୍ତି ବଟ୍ ପର୍ଚେସ୍ କରୁଛନ୍ତି କି ଏଫେକ୍ଟ ପଡ଼ିବ ଟିକିଏ ଏଫେକ୍ଟ ପଡ଼ିବ ମାର୍କେଟ୍ ଉପରେ ବଟ୍ ମୁଁ କହିଲି ଯେମିତିକି ଆମର ତ ମ୍ୟାରେଜ୍ଠାରୁ ଆରମ୍ଭ କରି ସବୁକିଛି ଅକେଜନ୍ରେ ଗୋଲ୍ଡ ଦରକାର ହିଁ ଦରକାର ତ ମୁଁ କହିଲି ଯେମିତିକି 20 ଗ୍ରାମ୍ କାହାର ଯଦି ବଜେଟ୍ ଅଛି ଦେନ୍ 15 ଗ୍ରାମ୍କୁ ସେ କମାଇ ଦେଇପାରିବେ ବଟ୍ ପର୍ଚେସ୍ କରିବେ ନୋ ଡାଉଟ୍ କି ପର୍ଚେସ୍ କରିବେନି ନେକ୍ସଟ 2 ମନ୍ଥ ପରେ ଆମର ଅକ୍ଷି ତୃତୀୟା ବି ଅଛି ଦେନ୍ କଷ୍ଟମର୍ମାନଙ୍କ ପ୍ଲାନିଂ ବି ଏବେଠାରୁ ଷ୍ଟାର୍ଟ ହୋଇଗଲାଣି ଆଡ଼ଭାନ୍ସ ବୁକିଂ ପ୍ଲାନିଂ ବି ଷ୍ଟାର୍ଟ ହୋଇଗଲାଣି ସୋ କଷ୍ଟମର୍ମାନଙ୍କୁ ରିକ୍ୱେଷ୍ଟ କରିବୁ ଆସନ୍ତୁ ଆସିକି ଦେଖନ୍ତୁ ବହୁତ ସାରା ଡିଜାଇନ୍ ବି ଆମ ପାଖକୁ ଆସିଛି